ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେହି ଏକ ବ୍ରହ୍ମ ଯଦି ସବୁଠି ବିରାଜମାନ କରିଛନ୍ତି, ତେବେ ପର ଆପଣା ଉଚ୍ଚ ନିଚ ଭେଦଭାବ ଏ ବୁଦ୍ଧି ଆସିବ କେଉଁଠି? ସର୍ବଭୂତରେ ହିଁ ସେହି ଏକ ଈଶ୍ୱର ବିରାଜମାନ କରିଛନ୍ତି। ତେବେ ମଣିଷକୁ ମଣିଷ ଛୁଇଁଦେଲେ ଜାତିଯିବ କାହିଁକି? ମଣିଷକୁ ଯଦି ମଣିଷ ଛୁଇଁଲା, ମଣିଷକୁ ଯଦି ମଣିଷ ଛୁଇଁଲା, କେଉଁ ବାଟେ ଗଲା ଜାତି? ଏ ତ ଅନ୍ଧ ବୁଝା ମଣା ନୀତି, ଏ ତ ଅନ୍ଧ ବୁଝା ମଣା ନୀତି। ମଣିଷକୁ ଯଦି ମଣିଷ ଛୁଇଁଲା, ମଣିଷକୁ ଯଦି ମଣିଷ ଛୁଇଁଲା, କେଉଁ ବାଟେ ଗଲା ଜାତି? ଏ ତ ଅନ୍ଧ ବୁଝା ମଣା ନୀତି, ଏ ତ ଅନ୍ଧ ବୁଝା ମଣା ନୀତି, ଏ ତ ଅନ୍ଧ ବୁଝା ମଣା ନୀତି। ଦଣ୍ଡିବା କାରବାର ଯାର, ସେ ବଡ଼ ପୁରାଣ ପଣ୍ଡା। ବ୍ରହ୍ମଙ୍କୁ ଦଣ୍ଡିବା କାରବାର ଯାର, ସେ ବଡ଼ ପୁରାଣ ପଣ୍ଡା। କଥା ପଦେ ପଦେ ନବାଜେ ବାଟୁଳି, କଥା ପଦେ ପଦେ ନବାଜେ ବାଟୁଳି, ବହି ପାପ ବୋଝ ନୀତି। ଏ ତ ଅନ୍ଧ ବୁଝା ମଣା ନୀତି, ଏ ତ ଅନ୍ଧ ବୁଝା ମଣା ନୀତି। ପାପ ତୁଲ୍ୟ ଯେବେ ଟଙ୍କା ସୁନା ରୂପା, ତେବେ କିମ୍ପା ଡର। ପାପ ତୁଲ୍ୟ ଯେବେ ଟଙ୍କା ସୁନା ରୂପା, ତେବେ କିମ୍ପା ଡର। ସବୁ ପାପ କରି ଯିବା ତ ଉଦ୍ଧରି, ସବୁ ପାପ କରି ଯିବା ତ ଉଦ୍ଧରି, ଅଜାଡ଼ି ଧନ ସମ୍ପତ୍ତି। ଏ ତ ଅନ୍ଧ ବୁଝା ମଣା ନୀତି, ଏ ତ ଅନ୍ଧ ବୁଝା ମଣା ନୀତି। ଛୁଆର ଉଠାଅ ପ୍ରଭାବ, ଗଢ଼ିବା ନୂଆ ସମାଜ। ଛୁଆର ଉଠାଅ ପ୍ରଭାବ, ଗଢ଼ିବା ନୂଆ ସମାଜ। ସବୁରି ରହିଛି ସମଅଧିକାର, ସବୁରି ରହିଛି ସମଅଧିକାର, ବଡ଼ ସାନ ଭେଦ ନୀତି। ଏ ତ ଅନ୍ଧ ବୁଝା ମଣା ନୀତି, ଏ ତ ଅନ୍ଧ ବୁଝା ମଣା ନୀତି। ମଣିଷକୁ ଯଦି ମଣିଷ ଛୁଇଁଲା, ମଣିଷକୁ ଯଦି ମଣିଷ ଛୁଇଁଲା, କେଉଁ ବାଟେ ଗଲା ଜାତି? ଏ
তো অন্ধ বুঝা মনা নীতি, এ তো অন্ধ বুঝা মনা নীতি, এ তো অন্ধ বুঝা মনা নীতি।